ଫାଇନାଲି ସାଙ୍ଗମାନେ, ଆଜି ଆମର ଭଙ୍ଗା ଖଟଟା ରିପେୟାର ହେଇଗଲା, ଦେଖିପାରୁଥିବେ। ତ ଗୋଟେ ସାଇଡ଼ଟା ତାର ଯେ ଇଏଟା ଭାଙ୍ଗି ଯାଇଥିଲା, ତ ଆକୁ ବାଉଁଶର ଲଗା ହେଇକିନା ଆଜି ରିପେୟାର ହେଲା। ତ ଶୀତ ଦିନର ବର୍ତ୍ତମାନ ତ ଖୁସ୍ ଖରାରେ ବସିବା ପାଇଁ ହେଲେ ଟିକେ ଖଟ ନହେଲେ ତ ହେବନି। ଖରାରେ ବସିବ, ଶୋଇବ, ଟିକେ ଗଡ଼ିବ, ଯାହା ବି ହଉ। ତ ଯେତେବେଳେ ବାପା ଥିଲେ, ସବୁ ଘରର ଏମିତି ଛୋଟ ମୋଟ କାମ ବାପା କରୁଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ବାପା ନାହାନ୍ତି, ତ ସବୁ ଛୋଟ ମୋଟ କାମ କରିବା ପାଇଁ ହେଲେ ଲୋକ ଡାକିକି କରିବା ପାଇଁ ପଡ଼ୁଛି। ଯାହା ବି ହଉ, ଖଟ ରିପେୟାର ହେଲା, ଖୁସିର କଥା। ଗାଁରେ ଥିବା ପ୍ରତ୍ୟେକ ଘରମାନଙ୍କରେ ଚେୟାର ଥାଉ କି ନଥାଉ, ନିହାତି ଭାବରେ ଆପଣମାନେ ଖଟ ଦେଖିବାକୁ ପାଇବେ। କାହିଁକି ନା ଏ ପରମ୍ପରାଟି ପୂର୍ବରୁ ରହିଆସିଛି। ଆଗରୁ ଯେତେବେଳେ ବି ଘରକୁ କୁଣିଆମାନେ ସବୁ ଆସୁଥିଲେ, ଖଟରେ ବସେଇକିନା ସବୁ ବନ୍ଧୁ ଚର୍ଚ୍ଚା କରାହେଉଥିଲା। କିନ୍ତୁ ସମୟ ବଦଳିବା ସାଙ୍ଗରେ ବର୍ତ୍ତମାନ ପରମ୍ପରା ବି ଲୋପ ପାଇ ପାଇ ଯାଉଛି। ବର୍ତ୍ତମାନ ଚେୟାର ସିଷ୍ଟମ୍ ସବୁ ହେଇଗଲାଣି ଆଉ ଖଟ ବୁଣିବା ପାଇଁ ବି ଲୋକ ମିଳୁନାହାନ୍ତି ବର୍ତ୍ତମାନ, ଯେଉଁମାନେ କି ଖଟ ବୁଣିବା ଜାଣିଥିବେ। ତ ଆମର ବାରିପଦା ସାଇଡ଼ରେ ସେପଟେ ବୁବେଇ ଦଉଡ଼ି ଯେହେତୁ ମିଳେ, ତ ବୁବେଇ ଦଉଡ଼ିରେ ହିଁ ଖଟ ବୁଣା ହୁଏ ସବୁ। କିନ୍ତୁ ଏପଟେ ଆମର ବାଲେଶ୍ୱର ସାଇଡ଼ରେ ଏପଟେ ବୁବେଇ ଦଉଡ଼ି ଯେହେତୁ ମିଳେ ନାହିଁ, ସେଥିପାଇଁ ପ୍ଲାଷ୍ଟିକ୍ ଦଉଡ଼ିରେ ହିଁ ବୁଣା ଖଟ ବ୍ୟବହାର କରାଯାଏ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନଙ୍କ ସାଇଡ଼ରେ କେଉଁ ଦଉଡ଼ିର ବୁଣା ଖଟ ବ୍ୟବହାର ହୁଏ, ନିହାତି ଭାବରେ କମେଣ୍ଟରେ ଜଣାଇବେ ତ।